ନମସ୍କାର ଆଜ୍ଞା। ନମସ୍କାର। ମୁଁ ଆଜ୍ଞା ମାଇକୋ କମ୍ପାନୀରୁ ଆସିଥିଲି। ମୋ ନାଁ ଆଜ୍ଞା ଦିଲୀପ କୁମାର ମହାନ୍ତ। ମୁଁ ମାଇକୋ କମ୍ପାନୀ ଏମ୍ଡିର କାମ କରେ ଆଜ୍ଞା। ହେଲା, ଆପଣ ଏ ବର୍ଷ ମାଇକୋ ମୋଟା ଧାନ ଚାଷ କରିଥିଲେ? ହଁ, କରିଥିଲି। ହଁ, କ'ଣ କେମିତି ଅମଳ ହେଲା, ଟିକେ ସେଇ ବିଷୟରେ କହିଲେ ଆଜ୍ଞା। ହଁ, ମାଇକୋ ମୋଟା ତ ଭଲ ଅମଳ ଆସିଲା। ସେଇଟା ଅଗାଡ଼ି ବି ବହୁତ କମ୍ ଏବଂ ଓଜନଦାର ଧାନ। ଆଉ କେଣ୍ଡା ବି ପ୍ରାୟ ଏଇଟା ଆମର 300 350ର ଧାନ ରହୁଛି କେଣ୍ଡାରେ। ଆଉ ଇଏ ହେଉଛି ତାର ନଡ଼ା ବି ପୁରା ଷ୍ଟ୍ରଙ୍ଗ ରହୁଛି, ପଡ଼ିବାର ନାହିଁ। 130 ଦିନିଆ ଧାନ, ମାନେ ଏଇଟା ହେଉଛି ଆମର ଆଉ ଅନ୍ୟ କମ୍ପାନୀ ଧାନ ଅପେକ୍ଷା ଏଇଟା ଆମର ଭଲ ଅମଳ ଆସୁଛି। ଆଉ କେତେ ଜାଗା ଚାଷ କରିଥିଲେ ଆଜ୍ଞା ଆପଣ? ଚାଷ ମୁଁ ହାରାହାରି କରିଥିଲି 1 ଏକର। ଆଉ 2 ପ୍ୟାକେଟ୍ ଧାନ 6 କିଲୋ କରିଥିଲି। ସେଥିରେ ମୁଁ ଅମଳ କେତେ ଆସିଥିଲା ଆଜ୍ଞା? ଅମଳ ହାରାହାରି 1 ଏକରରେ ମାନେ 28ରୁ 30 କୁଇଣ୍ଟାଲ ପାଖାପାଖି ଆସିଥିଲା। ଆଚ୍ଛା, ଧାନ ଭଲ ଲାଗିଲା ଆଜ୍ଞା? ବହୁତ ବଢ଼ିଆ ଲାଗିଲା ଆଜ୍ଞା। ୟାକୁ ଦେଖିକି ଲୋକମାନେ ବି କହୁଥିଲେ, ଏଗୁଡ଼ାକ କ'ଣ ଧାନ ନା? ମୁଁ କହିଥିଲି, ଏଇଟା ହେଉଛି ମାଇକୋ କମ୍ପାନୀର ମାଇକୋ ମୋଟା 130 ଦିନିଆ ଧାନ। ଆଉ ଲୋକ ବି କିଛି କରିଥିଲେ ତ କହୁଥିଲେ, ଏ ବର୍ଷ ଆମେ ବି ଏଗୁଡ଼ା ସବୁ କରିବୁ। ଧାନ ବହୁତ ସୁନ୍ଦର ଦେଖିବା ପାଇଁ ଲାଗିଲା। ମାଇକୋର ଆଜ୍ଞା, ଆଉ ଅଲଗା କିଛି ଧାନ କରିଥିଲେ ଚାଷ? ହଁ, ଅଲଗା ବି ଆମେ କରିଥିଲୁ, ମାନେ ଜଳଧି। ଜଳଧି କରିଥିଲେ ଆଜ୍ଞା? ହଁ, ଜଳଧି କରିଥିଲୁ। ଆଉ ଜଳଧିଟା କେମିତି ଲାଗିଲା ଆଜ୍ଞା? ହଁ, ଜଳଧି ବି ସେ ତାର ଜାଗା ପାଇଁ ବହୁତ ଫିଟ୍ ଅଛି ଅନ୍ୟ କମ୍ପାନୀ ଅପେକ୍ଷା। ଆଚ୍ଛା ଆଚ୍ଛା ଭଲ ଅମଳ ଆସୁଛି। ଆଉ ଆପଣଙ୍କ କମ୍ପାନୀ ଭଲ ଲାଗୁଛି ତ ଆଜ୍ଞା? ହଁ, ବହୁତ ବଢ଼ିଆ ଲାଗୁଛି। ଠିକ୍ ଅଛି ଆଜ୍ଞା, ନମସ୍କାର ଆଜ୍ଞା। ନମସ୍କାର।